ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 29 ଅଧ୍ୟାୟ 20 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ହିଜକିଆ ଆରାଧନାର ପୁନଃସ୍ଥାପନ କଲେ। ତହିଁ ଉତ୍ତାରେ ହିଜକିଆ ରାଜା ପ୍ରତ୍ୟୁଷରେ ଉଠି ନଗରର ଅଧିପତିମାନଙ୍କୁ ଏକତ୍ର କରି ସଦାପ୍ରଭୁଙ୍କ ଗୃହକୁ ଗଲେ। ପୁଣି ସେମାନେ ରାଜ୍ୟ ନିମନ୍ତେ ଓ ଧର୍ମଧାମ ନିମନ୍ତେ ଓ ଜିହୁଦା ନିମନ୍ତେ ପାପାର୍ଥକ ବଳି ରୂପେ 7 ବୃଷ ଓ 7 ମେଷ ଶାବକ ଓ 7 ଛାଗ ଆଣିଲେ। ତହିଁରେ ସେ ହାରଣ ସନ୍ତାନ ଯାଜକମାନଙ୍କୁ ସଦାପ୍ରଭୁଙ୍କ ଯଜ୍ଞବେଦୀରେ ତାହା ସବୁ ଉତ୍ସର୍ଗ କରିବାକୁ ଆଜ୍ଞା କଲେ। ତେଣୁ ବୃଷ ସବୁ ବଧ କରାଯାଆନ୍ତେ, ଯାଜକମାନେ ରକ୍ତ ଗ୍ରହଣ କରି ବେଦୀ ଉପରେ ସେଚନ କଲେ। ପୁଣି ମେଷ ବଧ କରାଯାଆନ୍ତେ, ସେମାନେ ଯଜ୍ଞବେଦୀ ଉପରେ ରକ୍ତ ସେଚନ କଲେ। ଆହୁରି ମେଷ ଶାବକ ବଧ କରାଯାଆନ୍ତେ, ସେମାନେ ଯଜ୍ଞବେଦୀ ଉପରେ ରକ୍ତ ସେଚନ କଲେ। ଏ ଉତ୍ତାରେ ସେମାନେ ପାପାର୍ଥକ ବଳି ରୂପ ଛାଗ ସକଳ ରାଜା ଓ ସମାଜ ସାକ୍ଷାତରେ ନିକଟକୁ ଆଣିଲେ। ଏ ଉତ୍ତାରେ ସେମାନେ ପାପାର୍ଥକ ବଳି ରୂପ ଛାଗ ସକଳ ରାଜା ଓ ସମାଜ ସାକ୍ଷାତରେ ନିକଟକୁ ଆଣିଲେ। ତହିଁରେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ। ତହୁଁ ସମଗ୍ର ଇସ୍ରାଏଲ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଯାଜକମାନେ ସେସବୁ ବଧ କରି ଯଜ୍ଞବେଦୀ ଉପରେ ସେମାନଙ୍କ ରକ୍ତ ଦ୍ୱାରା ପାପାର୍ଥକ ବଳି କଲେ। ତହୁଁ ସମଗ୍ର ଇସ୍ରାଏଲ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଯାଜକମାନେ ସେସବୁ ବଧ କରି ଯଜ୍ଞବେଦୀ ଉପରେ ସେମାନଙ୍କ ରକ୍ତ ଦ୍ୱାରା ପାପାର୍ଥକ ବଳି କଲେ। କାରଣ ସମଗ୍ର ଇସ୍ରାଏଲ ନିମନ୍ତେ ହୋମବଳି ଓ ପାପାର୍ଥକ ବଳି ଉତ୍ସର୍ଗ କରିବାକୁ ରାଜା ଆଜ୍ଞା ଦେଇଥିଲେ। ଆଉ ସେ ଦାଉଦଙ୍କର ଓ ରାଜାଙ୍କର ଦର୍ଶକ ଗାଦ୍ର ଓ ନାଥନ ଭବିଷ୍ୟତ ବକ୍ତାଙ୍କର ଆଜ୍ଞାନୁସାରେ କରତାଳ ଓ ନେବଲ ଓ ବୀଣାଧାରୀ ଲେବୀୟମାନଙ୍କୁ ସଦାପ୍ରଭୁଙ୍କ ଗୃହରେ ସ୍ଥାପନ କଲେ। କାରଣ ସଦାପ୍ରଭୁ ଆପଣା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଏହି ଆଜ୍ଞା କରିଥିଲେ। ଏହେତୁ ଲେବୀୟମାନେ ଦାଉଦଙ୍କର ବାଦ୍ୟଯନ୍ତ୍ର ଓ ଯାଜକମାନେ ତୁରି ନେଇ ଠିଆ ହେଲେ। ଏ ଉତ୍ତାରେ ଯଜ୍ଞବେଦୀ ଉପରେ ହୋମବଳି ଉତ୍ସର୍ଗ କରିବାକୁ ହିଜକିଆ ଆଜ୍ଞା କଲେ। ଯେତେବେଳେ ହୋମବଳି ଆରମ୍ଭ ହେଲା, ସେତେବେଳେ ତୁରି ଓ ଇସ୍ରାଏଲର ରାଜା ଦାଉଦଙ୍କର ବାଦ୍ୟଯନ୍ତ୍ର ସହିତ ସଦାପ୍ରଭୁଙ୍କ ଗୀତ ମଧ୍ୟ ଆରମ୍ଭ ହେଲା। ତହିଁରେ ସମଗ୍ର ସମାଜ ପ୍ରଣାମ କଲେ ଓ ଗାୟକମାନେ ଗାନ କଲେ ଓ ତୁରିବାଦକମାନେ ତୁରି ବଜାଇଲେ। ହୋମବଳି ଦାନର ସମାପ୍ତି ପର୍ଯ୍ୟନ୍ତ ଏସବୁ ହେଲା। ପୁଣି ସେମାନେ ବଳିଦାନ ସମାପ୍ତ କରନ୍ତେ, ରାଜା ଓ ତାଙ୍କ ସଙ୍ଗେ ଉପସ୍ଥିତ ଲୋକ ସମସ୍ତେ ମୁହଁ ମାଡ଼ି ପଡ଼ି ପ୍ରଣାମ କଲେ। ଆହୁରି ହିଜକିଆ ରାଜା ଓ ଅଧିପତିମାନେ ଦାଉଦଙ୍କର ଓ ଆସଫ ଦର୍ଶକର ବାକ୍ୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବାକୁ ଲେବୀୟମାନଙ୍କୁ ଆଜ୍ଞା କଲେ। ତହୁଁ ସେମାନେ ଆନନ୍ଦରେ ପ୍ରଶଂସା ଗାନ କଲେ ଓ ମସ୍ତକ ନତ କରି ପ୍ରଣାମ କଲେ। ସେତେବେଳେ ହିଜକିଆ ଉତ୍ତର କରି କହିଲେ, ଏବେ ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କୁ ପ୍ରତିଷ୍ଠା କରିଅଛ, ନିକଟକୁ ଆସ ଓ ସଦାପ୍ରଭୁଙ୍କ ଗୃହକୁ ବଳି ଓ ପ୍ରଶଂସାର୍ଥକ ଉପହାର ଆଣ। ତହିଁରେ ସମାଜ ବଳି ଓ ପ୍ରଶଂସାର୍ଥକ ଉପହାର ଆଣିଲେ ଓ ଯେତେ ଲୋକର ମନରେ ପ୍ରବୃତ୍ତି ଜନ୍ମିଲା ସେମାନେ ହୋମବଳି ଆଣିଲେ। ସମାଜ ଯେଉଁ ହୋମବଳି ଆଣିଲେ, ତହିଁର ସଂଖ୍ୟା ଯଥା 70 ବୃଷ ଓ 100 ମେଷ ଓ 200 ମେଷ ଶାବକ, ଏହି ସବୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମାର୍ଥକ ବଳି। ପୁଣି 600 ବୃଷ ଓ 300 ମେଷ ପବିତ୍ରୀକୃତ ହେଲେ। ମାତ୍ର ଯାଜକମାନେ ଅଳ୍ପ ସଂଖ୍ୟକ ଥିବାରୁ ସେମାନେ ହୋମାର୍ଥକ ସକଳ ପଶୁର ଚର୍ମ କାଢ଼ିପାରିଲେ ନାହିଁ। ଏଣୁ କାର୍ଯ୍ୟ ସମାପ୍ତ ନହେବା ପର୍ଯ୍ୟନ୍ତ ଓ ଯାଜକମାନେ ଆପଣମାନଙ୍କୁ ପବିତ୍ର ନ କରିବା ପର୍ଯ୍ୟନ୍ତ ସେମାନଙ୍କ ଭ୍ରାତା ଲେବୀୟମାନେ ସେମାନଙ୍କର ସାହାଯ୍ୟ କଲେ। କାରଣ ଲେବୀୟମାନେ ଆପଣମାନଙ୍କୁ ପବିତ୍ର କରିବା ପାଇଁ ଯାଜକମାନଙ୍କ ଅପେକ୍ଷା ଅଧିକ ସିଦ୍ଧମନା ଥିଲେ। ଆହୁରି ହୋମବଳି, ମଙ୍ଗଳାର୍ଥକ ବଳିର ମେଦ ଓ ପ୍ରତ୍ୟେକ ହୋମବଳିର ପେୟ ନୈବେଦ୍ୟ ପ୍ରଚୁର ହୋଇଥିଲା। ଏହି ରୂପେ ସଦାପ୍ରଭୁଙ୍କ ଗୃହର ସେବା କାର୍ଯ୍ୟ ସୁଧାର ମତେ ସ୍ଥାପିତ ହେଲା। ଆଉ ପରମେଶ୍ୱର ଲୋକମାନଙ୍କ ନିମନ୍ତେ ଏହା ସବୁ ପ୍ରସ୍ତୁତ କରିଥିବାରୁ ହିଜକିଆ ଓ ସମସ୍ତ ଲୋକ ଆନନ୍ଦ କଲେ। କାରଣ ଏହି କାର୍ଯ୍ୟ ଅକସ୍ମାତ ସାଧିତ ହେଲା। ଆସନ୍ତୁ ଆମ୍ଭେମାନେ ଏହି ପଠିତ ଅଂଶକୁ ବୁଝିବା। ପରବର୍ତ୍ତୀ କାଳରେ ଥରେ ମାତ୍ର ମନ୍ଦିର ଦ୍ୱାର ବନ୍ଦ କରାଯାଇଥିଲା ଓ ମନ୍ଦିର ଥରେ ମାତ୍ର ପାପର କଳୁଷିତ ହେତୁ ମନ୍ଦିରର ପୁନରୁଦ୍ଧାର କରିବାକୁ ପଡ଼ିଥିଲା।
ଏଣୁ ହିଜକୀୟ ଓ ସମସ୍ତ ଅଧ୍ୟକ୍ଷ ବୃନ୍ଦ ଅତି ଯତ୍ନର ସହିତ ଈଶ୍ୱରଙ୍କ ଠାରେ ପୁନଃ ସମ୍ପର୍କ ସ୍ଥାପନ ନିମନ୍ତେ ପାପ ବଳି ଉତ୍ସର୍ଗ କଲେ। ଏହା ଆମେ 20-24 ପଦ ମଧ୍ୟରେ ଦେଖିଥାଉ। ତାପରେ ନିୟମ ଅନୁସାରେ ଯେପରି ପ୍ରଭୁ ଦାଉଦଙ୍କୁ ଓ ଭାବବାଦୀମାନଙ୍କୁ ଉଦ୍ଧାର କରିନେଇଥିଲେ, ଠିକ୍ ସେହିପରି ହିଜକୀୟ ଲେବୀୟମାନଙ୍କୁ ଉପକରଣ ସହିତ ଈଶ୍ୱରଙ୍କ ଉପାସନା କରିବା ନିମନ୍ତେ ନିଯୁକ୍ତ କଲେ। ଏହା ଆମେ 25-30 ମଧ୍ୟରେ ଦେଖିଥାଉ। ଯେଉଁମାନେ ପାପକ୍ଷମାର ବଳି ଉତ୍ସର୍ଗ ହେତୁ କ୍ଷମା ପାଇଥିଲେ, ସେମାନେ ସ୍ୱେଚ୍ଛା ଭାବେ ଧନ୍ୟବାଦର ଦାନ ନେଇ ଈଶ୍ୱରଙ୍କ ନିକଟକୁ ଆସିବାକୁ ଲାଗିଲେ। ଫଳରେ ମନ୍ଦିର ପୁନଃ ପ୍ରଚଳିତ ହେଲା। ଏହା ଆମେ 31-36 ମଧ୍ୟରେ ଦେଖିଥାଉ। ଆସନ୍ତୁ ଆମ୍ଭେମାନେ ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି ତାହା ଦେଖିବା। 36 ଅନୁସାରେ ଯେତେବେଳେ ହିଜକୀୟ ଆପଣା ସିଂହାସନରେ ଉଭା ହେଲେ, ତାହାଙ୍କ ଧାର୍ମିକ ଲୋକମାନେ ହଠାତ୍ ପରିବର୍ତ୍ତନ ଭଳି ମନେ ହେଲା, କାରଣ ଈଶ୍ୱର ନିଜେ ସମସ୍ତ ବିଷୟର ପ୍ରସ୍ତୁତି କରିଥିଲେ। ଆମ୍ଭମାନଙ୍କ ନିମନ୍ତେ ଈଶ୍ୱର ଯେ ସମସ୍ତ ବିଷୟ ପୂର୍ବରୁ ଯୋଜନା କରିଅଛନ୍ତି, ସେହି ସବୁକୁ ସେ ପୂରା କରିବେ ବୋଲି ଆମ୍ଭେମାନେ ବିଶ୍ୱାସ କରୁଅଛୁ କି? ଆସନ୍ତୁ ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା। 20-22 ପଦ ଅନୁଯାୟୀ, ଈଶ୍ୱରଙ୍କ ରାଜ୍ୟ ହିଁ ସମ୍ପ୍ରଦାୟ ଅଟେ। ହିଜକୀୟ ଆପଣା ପୂର୍ବପୁରୁଷମାନଙ୍କ ପାପକୁ ନିଜ ସହିତ ଅସମ୍ପର୍କିତ ମନେ କଲେ ନାହିଁ, ବରଂ ସେଗୁଡ଼ିକୁ ଇସ୍ରାଏଲ ସମ୍ପ୍ରଦାୟ, ଯାହାର ସେ ନିଜେ ମଧ୍ୟ ଅଂଶୀ ଅଟନ୍ତି, ତାହାର ପାପ ବୋଲି ଗଣନା କଲେ। ଆମ୍ଭ ପିଢ଼ି ଓ ଆମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପାପକୁ ଆମ୍ଭେମାନେ କାହାର ପାପ ବୋଲି ମନେ କରୁଅଛୁ? ଈଶ୍ୱର ଏହି ଧ୍ୟାନରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କୁ ଓ ଆପଣଙ୍କର ଉପାସନାକୁ ପ୍ରଥମ ସ୍ଥାନ ଦେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।